ସକାଳୁ ସକାଳୁ ଏତେ ସଜବାଜ ହୋଇ ଆମେ ବାହାରିଥିଲୁ ବା ଗୋଟେ ସ୍ଥାନକୁ ଯିବା ପାଇଁ। ବାଟରେ ପ୍ରଥମେ ଯାଇ କିଣିଥିଲୁ ମିଠା, ତାପରେ କିଣିଥିଲୁ ବିଭିନ୍ନ ଫଳରୁ କିଛିଟା। ପ୍ରାୟ 20 ମିନିଟର ସମୟକୁ ଅତିକ୍ରାନ୍ତ କରିସାରିଲା ପରେ ଆମେ ଯାଇ ପହଞ୍ଚିଥିଲୁ ଆମ ଲକ୍ଷ୍ୟ ସ୍ଥଳରେ। ଆମର ହୋଇଥିଲା ଆଜି ଅନ୍ଧ କପିଳେଶ୍ୱରଙ୍କ ମନ୍ଦିରକୁ ଆଗମନ, କାହିଁକି ନା ସେଠି ବା ଥିଲା ପ୍ରସାଦ ସେବନ କରିବାକୁ ଆମକୁ ନିମନ୍ତ୍ରଣ। ନିମନ୍ତ୍ରଣର ଅଭିପ୍ରାୟ ଏହିକି ଯେ ସେଠାରେ ଥିଲା ଜଣେ ଖୁଡ଼ିଙ୍କ ପୁଅର ଯାଚଣ। ଅଡ଼ଶପୁର ଯିବା ବାଟରେ ଅବସ୍ଥିତ ଏହି ମନ୍ଦିର, ଲୋକକଥା ଅନୁସାରେ ଗାଈ ଖୁରା ବାଜି ଏଠାରେ ପୂଜା ପାଉଥିବା ଲିଙ୍ଗଙ୍କର ହୋଇଛି ଆବିଷ୍କାର। ତାପରେ ଭାଇନା ଭୋଗ କରିଦେଲେ ଚୂଡ଼ା ଘଷା। ସେ ଭୋଗକୁ ବାଣ୍ଟିବା ଦାୟିତ୍ୱ ନେଇଥିଲେ ପରା ଆମ ପିଇସା। ଏଠାରେ ଚାଲିଛି ଏହି ମହିଳାମାନଙ୍କର କଥୋପକଥନ। ଜାଣିନାହାନ୍ତି କି, ଦୁଇ ଚାରିଟା ମହିଳା ଏକାଠି ହୋଇଗଲେ ସୃଷ୍ଟି କରିଦିଅନ୍ତି ଗୋଟେ ମହିଳା ସଂଗଠନ। ଏହି ପିଲାଟିର ନାମ ହେଉଛି ସୁଇଟି, ଯେହେକି ଆଣି ମତେ ଧରାଇ ଦେଇଥିଲା ଥଣ୍ଡା ପାନୀୟ ଗ୍ଲାସ। ଏଠି ମୋ ମାମା କୋରାଉଛି ନଡ଼ିଆ ଆଉ ମୁଁ ବୃଷଭଙ୍କୁ ଖାଦ୍ୟ ଦେଉଥିବା ବେଳେ ମୋ ପିଇସା ସେପଟେ କହୁଛନ୍ତି, ଏ ପିଲାଟା କାମ କରୁଛି ଭାରି ବଢିଆ। ଏଠି ଆମକୁ ଲାଗିଥିଲା ରିଲ୍ସର ନିଶା। ଆଲୋ, ବର୍ଷା ହେବାରୁ ଭାଙ୍ଗିଗଲା ଆମର ସବୁ ଆଶା ଆଉ ଭରସା। ତାପରେ ଆମ ପ୍ରସାଦରେ ଥିଲା ଅରୁଆ ଡାଲେମାକୁ ଖଟା। ଆଜ୍ଞା, ଯେତେ ପ୍ରକାର ଖାଦ୍ୟ ହେଉଥାଉ ନା କାହିଁକି, ସାଙ୍ଗରେ ଆଳୁ ଚକଟା ପାଗଟା ହେବା ବଡ଼ କଥା। ଶେଷରେ ଖାଇଥିଲୁ କ୍ଷୀରି। ଆଲୋ, କ୍ଷୀରି ଖାଉ ଖାଉ କ'ଣ ପାଟିରୁ କ୍ଷୀରି ଗଲାଣି ବାହାରି। ମନ୍ଦିର ଭିତରେ ଥିବା ପୋଖରୀ ପାଖରେ କିଛିଟା ଫଟୋ ଭିଡ଼ିଓ ସୁଟ୍ କରି ତାପରେ ଆମେ ବାହାରିଥିଲୁ ବା ଆମ ଗୃହକୁ ପ୍ରତ୍ୟାବର୍ତ୍ତନ କରି। ମୁଁ ଚଲାଉଥିଲି ଗାଡ଼ି ଆଉ ଭିଡ଼ିଓ କରୁଥିଲା ମୋ ସୁନ୍ଦରୀ ଭଉଣୀ। ବାଟରେ ଆସୁ ଆସୁ ହୋଇଗଲା ବର୍ଷା ଜୋରେ। ଆମେ ଓଦା ନ ହେବା ପାଇଁ ଗାଡ଼ିଟିକୁ ରାସ୍ତା ଉପରେ ଥୋଇ ଆଶ୍ରୟ ନେଇଥିଲୁ ଯାଇ ଗୋଟେ ଦୋକାନ ପାଖରେ। ବାଇଗା।